नमस्कार भाग्य दर्शन कार्यक्रम को आपण मानक बहुत बहुत स्वागत करुच्छी मो प्रज्ञा सबुदिन पर आज भी जानवा कौन रही आज दिन पंचांग कौन रही मेष राशि ठार मीन राशि पर्यंत व्यक्ति मान शुभाशुभ फल आज हूँ 19 तारीख जुलाई मस 2022 मसीहा मंगलवार अच्छी आषाढ़ मासर कृष्ण पक्ष अच्छी चंद्रमा अच्छा मीन राशि तिथि हूँ षष्ठी किंतु सकाळ 7:50 पर्यंत तापर आसिबो सप्तमी तिथि उत्तर भाद्रपद नक्षत्र रे चंद्रमा अच्छा दिन 12:13 पर्यंत तापर आसिबे रेवती नक्षत्र को 3:08-4:46 पर्यंत राहु कालर समय अछि कोनोसी शुभ कार्य करिवटा ठीक हेबो नाही 7:58-10:34 पर्यंत अति शुभ समय अछि ए समय आपण किछि भी शुभ कार्य करि परिबे 11:00-2:55 पर्यंत मध्य आहुरी शुभ समय अच्छी ए समय भी आप शुभ कार्य करें मकर राशि आज घात बार अच्छी धनुराशि आज घात चंद्र अच्छी ताल जदि न नौ खाद्य आपंकर स्वास्थ्यपी ठीक रंद्रसूति जदि देखा तेज वृष राशि कन्या राशि तुलाशि धनुराशि मकर राशि और मीन राशि चंद्र सूथी अच्छी ये थी आज दिन पंचांग जानवा प्रत्येक राशि विषय में प्रथम जानवा मेष राशि विषय मेष राशि आज मन बहुत चिड़चिड़ा रहिब विरक्ति भाव आसिब माइंड डिस्टर्ब रहिब कौन सी कार्य को आज ठीक भाव में करिबा पाई आज आपणकर इच्छा हेब नाही किंतु आज कौन सी जिनस शुभ कार्य आज आप अर्थ तो निहती भाव में खर्च करेंगे किंतु आपणकर मेडिसिन को नहीं किसी प्रॉब्लम देखा दे पारे मेडिसिन रे किसी समस्या जी खाऊ मेडिसिन जो मात्रा जमी खाइबा कथा जो नियम रे खाइबा कथा से भाव में खातु जदि आप छोट पा भी दौरान तेज ताक भी ठीक भाव में नियम रखु जी मात्रा से दिंतु निज हिसाब से देवे ना लव लाइफ रे ब्रेकअप संभावना धोकार संभावना बा अर्थ किसी फसी जीवार संभावना लव लाइफ को नहीं टा जीव कि से अनुसार आसब ना कौन जिनस संपर्क तिक्तता आसब जो संपर्क को आपण बहुत भल पाती से मध्य हाथ रु चलीजार बहुत अधिक संभावना रही बहुत भ्रमण जोग रही खुशी चाहिए किंतु पाई ना कौन सी जिनस को पाइबापी बहुत तर्सीजे किंतु से हाथ को आसब ना सामान्य कष्ट आपण देखादेव शुभ रंग लाल शुभ अंक 30% भाग्य आपण सहित अच्छी आज माँ दुर्गा को आराधना करूँ शुभ फल प्राप्ति हो वृष राशि आज कम्युनिकेशन बहुत भल यूट्यूबर जी अच्छा प्रचुर अर्थ आसव से धार्मिक कार्य जोग दे प्रवचन गीता पाठ करवा कौन सी प्रोग्राम करवा कौन सी जगह को अतिथि हो सब जगार सभा समिति सम्मानित हे सम्मान मिल प्रसिद्धि मिल अर्थ आस लोक संपर्क बढ़ शिक्षा क्षेत्र में उन्नति लव लाइफ बहुत भल अच्छी कौन सी जगह को बुलवा को जापरिवे कर्म क्षेत्र में उन्नति सरकारी हो बेसरकारी नुआ कार्य किसी आरंभ करेंगे मीडिया को टच करेंगे मीडिया सहित जी जोड़ी अच्छा मीडिया कार्य करूँ बहुत लाभवान रहिबे अनेक उन्नतिमूलक कार्य करेंगे सोशल वर्क करेंगे भाग्य आपण अच्छे दिन बेस भल अच्छे आपंपाई शुभ रंग धला शुभ अंक 90% भाग्य आपण सहित अच्छी मीठा दही खाई घर जात्रा करूँ शुभ फल प्राप्ति हेब मिथुन राशि आज आपणकर राज्य जमी राजा सेमती दिन आज प्रत्येक मुहूर्त प्रत्येक समय प्रत्येक कार्य सब आपण सहित सब आपणकर लोकप्रियता आपणकर कार्य को नहीं आज आपन को बहुत मिलक प्रशंसार छुअ छुट अनेक क्षेत्र में आपन को सफलता मिल सम्मान मिल आपणकर दुनिया रे आपण होचंति राजा आपण होचंति राणी तो से भली भाव रे दिन आपणक सहित अछि सबुठु मुख्य कथा होची कर्म क्षेत्र रे आपणक बहुत प्रशंसा प्रमोशन रो जोग रहीची जदि आपणकर जॉब आपण इंटरव्यू देथिले एका संगरे आपणक दुई तीनोटी कर्म आपणक पाखक आसी पहुँचिबो आपण चॉइस करिवे केउं कार्यटी आपण करिवे केउं कार्यटी आपण करिवे नाही कौन सी क्षेत्र आज आपन को किसी नुआ अपॉर्चुनिटी आसीबो जो अपॉर्चुनिटी को आपन दिने हाथ छड़ा कर देते आपन दिने से अपॉर्चुनिटी को अपेक्षा करते
ସେଇଭଳି ଦିନ ମଧ୍ୟ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଜଏଣ୍ଟ ପେନ୍ ଯଦି ଆପଣଙ୍କର କୌଣସି ଆଣ୍ଠୁ ବା ଜଏଣ୍ଟ ଜାଗାର ଯଦି ଅପରେସନ୍ ହେଇଥିଲା ଆପଣଙ୍କର, ସେଇ ଅପରେସନ୍ ଯଦି ନିକଟ ଭବିଷ୍ୟତରେ କିଛି ହେଇଥିଲା, ଶରୀରର ସେଇ ଅଙ୍ଗକୁ ନେଇ ଅପରେସନ୍ ଜାଗାକୁ ନେଇକି ହିଁ କଷ୍ଟଟି କିଛି ବାହାରିବାର ସମ୍ଭାବନା। ଆପଣ ଭାବିଥିବେ ଏଇଟା ଠିକ୍ ହେଇଯାଇଥିବ, କିନ୍ତୁ ତା ଭିତରୁ କିଛି ଗୋଟେ ପ୍ରୋବ୍ଲେମ୍ ବାହାରିବ ଯେଉଁଟାକି ସ୍ୱାସ୍ଥ୍ୟକୁ ନେଇ। ହୋମ୍ ଟାଉନ୍କୁ ଫେରିପାରନ୍ତି ଜବ୍ କ୍ଷେତ୍ରରେ, ଯାହା ଆପଣଙ୍କର ଆପଣ ଚାହୁଁଥିଲେ ଏଇ ଜାଗାର ଆପଣଙ୍କର ଟ୍ରାନ୍ସଫର୍ ହେଉ ବା ଏଇ ଜାଗାକୁ ଆସିବା ପାଇଁ ନିଜ ଇଚ୍ଛା ଅନୁସାର ଜାଗାକୁ ଆପଣ ଯାତ୍ରା କରିବେ। ବ୍ୟାଙ୍କରେ କିଛି ସେଭିଂ କରିବା, କିଛି ଅର୍ଥ ରାଶି ରଖିବା, ଏସବୁ କିଛି ମନ ଭିତରରେ ଆସିବ ଏବଂ ରଖିବେ ମଧ୍ୟ। ଶୁଭରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5.90% ଭାଗ୍ୟ ଆପଣଙ୍କ ସହିତ ଅଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ହାତ ମୁଠାରେ, ଅନେକ ଦୁଃଖ ଦୂର ହେବ, ଅନେକ ସମସ୍ୟାର ସମାଧାନ ଘଟିବ, କିଛି ଜିନିଷ ଆପଣଙ୍କର ହଜେଇ ଦେଇପାରନ୍ତି। ଯଦି ଆପଣ ବିଦେଶ ଯାଉଛନ୍ତି, ପ୍ରତ୍ୟେକଟି ଜିନିଷକୁ ନିଜ ଭିତରେ ରଖନ୍ତୁ, ସାଇତିକି ରଖନ୍ତୁ, ନହେଲେ କିଛି ଜିନିଷ ହଜିଯିବାର ସମ୍ଭାବନା ରହିଛି। ଖୁସି ବହୁତ ଆସିବ, ଆଜି ଆପଣଙ୍କୁ ଏମିତି ଗୋଟେ ଜିନିଷ ମିଳିବ ଯାହା ଆପଣ ବହୁତ ଅନେକ ବର୍ଷ ପର୍ଯ୍ୟନ୍ତ ସ୍ମୃତି ହୋଇ ରହିଯିବ। ବହୁତ ଭଲ ଦିନ ଅଛି, ବହୁତ ଖୁସି ଆସିବ, ନାତି ନାତୁଣୀଙ୍କର ଖୁସି ଆସିବ, ସନ୍ତାନଙ୍କର ଖୁସି ଆସିବ, ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିବ, ଶିକ୍ଷାରେ ଉନ୍ନତି ରହିବ, ଲଭ୍ ଲାଇଫ୍ ଭଲ ରହିବ, ନିଜର ଭାଗ୍ୟକୁ ନିଜେ ସୁଧାରିବେ। ଯେଉଁ ଜିନିଷ ଆପଣଙ୍କ ହାତରୁ ଚାଲିଯାଇଥିଲା ସେ ଜିନିଷ ଆପଣଙ୍କ ପାଖକୁ ଆସିବ। ଅନେକ ଡିଗ୍ରୀ ଆପଣଙ୍କୁ ମିଳିବାରେ କିଛି ଆପଣଙ୍କୁ ପ୍ରଶଂସା ମିଳିବ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ଆପଣ ବସିବେ ବା ଆପଣଙ୍କୁ ଡାକରା ଆସିପାରେ ସେ ଜାଗାକୁ। ଖୁସି ବହୁତ ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ, ସ୍ମରଣୀୟ ଦିନ, ଏତେ ସୁନ୍ଦର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3.00% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହରାଶି, ଆଜି ଗଭୀର ତତ୍ତ୍ୱ ମାନେ ବିଦ୍ୟା କ୍ଷେତ୍ରରେ ଯଦି ଆପଣ ରିସର୍ଚ୍ଚ କରୁଥିଲେ, ସାଇଣ୍ଟିଷ୍ଟ, ଆପଣଙ୍କର କୌଣସି ଜିନିଷରେ ଜାଣିବାର ଇଚ୍ଛା ବହୁତ ଥିଲା, ରିସର୍ଚ୍ଚ ଯଦି କରୁଛନ୍ତି, ଆପଣଙ୍କୁ କିଛି ନୂଆ ଜିନିଷ ଆପଣଙ୍କ ସାମ୍ନାକୁ ଆସିଯିବ, ସେଇ ରିସର୍ଚ୍ଚରେ ଆପଣ ସକ୍ସେସ୍ ହୋଇଯିବେ, ସଫଳତା ମିଳିବ, ଦୂରଯାତ୍ରା କରିପାରନ୍ତି। କିନ୍ତୁ ଆପଣଙ୍କୁ ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଆଜି ମୁଣ୍ଡ ଭିତରେ ଯେଉଁ ବୁଦ୍ଧି ଜାଗ୍ରତ ହେବ, ବହୁତ ସୁନ୍ଦର ପ୍ଲାନର ଆପଣ ଯାହା ଆଜି ପ୍ଲାନ୍ କରିବେ ନା, ତାହା ଆପଣଙ୍କୁ ସଫଳତା ଆଣକୁ ନେବ। ଯଦି ଆପଣ ଗୁଇନ୍ଦା ବିଭାଗରେ କାର୍ଯ୍ୟ କରୁଛନ୍ତି, ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଗୋଟିଏ କିଛି ନୂଆ ତଥ୍ୟ ମିଳିଯିବ ଯାହା ସମାଜ ପାଇଁ ବି ଉପକାରରେ ଆସିବ। ଯେଉଁମାନେ ବିଶେଷ ଭାବରେ CBIରେ ଆଉ ଗୁଇନ୍ଦାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ତ ଆଜି ବହୁତ ଭଲ ଅଛି। ଶତ୍ରୁକୁ ଆଜି ଆପଣ ଧରିନେବେ, ଶତ୍ରୁ ଆଜି ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1.20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ ଘିଅର ଅର୍ଘ୍ୟ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ରୁ ଆପଣଙ୍କୁ ବହୁତ ଲାଭବାନ ମିଳିବ, ଲାଭବାନ ରହିବେ ମଧ୍ୟ। ଖାଲି ତ ଅର୍ଥ ଆସିବନି, ନୂଆ କାର୍ଯ୍ୟ, ନୂଆ ପ୍ରୋଜେକ୍ଟ, ନୂଆ ବିଜନେସ୍ ଯାହା ଆପଣଙ୍କର ଅଛି ସେଇଟା କରିବା ପାଇଁ ଆଉ କିଛି ନୂଆ ବାଟ ଫିଟିଯିବ, ନୂଆ ଚିନ୍ତାଧାରା ବଢ଼ିଯିବ, ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ବଢ଼ିଯିବ। କୌଣସି କାର୍ଯ୍ୟରେ ଆଜି କିଛି ବାଧା ରହିବ ନାହିଁ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ବିବାଦ ଥିଲା, ସେ ବିବାଦର ଅନ୍ତ ଘଟିବ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ, କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ନିଜର କାର୍ଯ୍ୟ କରିବାର, ଯଦି ଆପଣ ଆଗରୁ କାର୍ଯ୍ୟକୁ ଇଚ୍ଛା କରୁନଥିଲେ, ମନ ଲାଗୁନଥିଲା, ସେଇମାନଙ୍କର ବ୍ୟକ୍ତି, ସେଇ ଅଫିସର ଲୋକ, କୌଣସି ଷ୍ଟାଫ୍, ଯଦି ସେମାନଙ୍କ ସହିତ ଆପଣଙ୍କର ଠିକ୍ ପଡ଼ୁନଥିଲା, ତାକୁ ଆପଣ ଆଜି ମ୍ୟାନେଜ୍ କରିନେବେ। କିଛି କମ୍ପ୍ରମାଇଜ୍ ଆଡ଼କୁ ମଧ୍ୟ କଥା ଯିବ ଏବଂ ଆପଣଙ୍କର ଡାଇରୀ ଫାର୍ମ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ନୂଆ ଜିନିଷ କିଛି ହାତକୁ ନେବେ, ନୂଆ କାର୍ଯ୍ୟ ମଧ୍ୟ କିଛି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5.82% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ, ସ୍ନାନ ପରେ ଶୁଭଫଳ ପ୍ରାପ୍ତି ହେବ। ତୁଳରାଶି, ଆଜି ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖାଦେଇପାରେ, ଥଣ୍ଡା ଜନିତ ସମସ୍ୟା ଦେଖାଦେବ। ଆଜି ପରିଶ୍ରମ ତ ବହୁତ କରିବେ, କିନ୍ତୁ ଆପଣଙ୍କୁ କିନ୍ତୁ ଠିକ୍ ଲାଗିବ ନାହିଁ।
ଭାବିବି ଏତେ ପରିଶ୍ରମ କଲି ସେ ଅନୁସାରେ ମୋତେ କିଛି ରେଜଲ୍ଟ ମିଳୁନି, ଏଇ କାର୍ଯ୍ୟଟା କଲେ ଆଜି ମୋତେ କିଛି ହେବନି, କାହିଁ କରିବି, ଏମିତି ମନ ଭିତରକୁ ବହୁତ ନେଗେଟିଭ ଚିନ୍ତା ଆପଣଙ୍କର ଭିତରକୁ ଆସିବ। ଯେଉଁ ସ୍ୱାସ୍ଥ୍ୟ ବିଗିଡ଼ିଥିଲା ବା ଯେଉଁ ସ୍ୱାସ୍ଥ୍ୟର ସମସ୍ୟା ଥିଲା ସେହି ସ୍ୱାସ୍ଥ୍ୟ ପୁଣି ଆଉ ଥରେ ସାମ୍ନାକୁ ଆସିପାରେ। ଲିଭର କିଡ଼ନି ସୁଗାର ପ୍ରୋବ୍ଲେମ ଯଦି ଥିଲା ତାକୁ ନେଇ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖାଦେବ, ସ୍ୱାସ୍ଥ୍ୟ ହଠାତ୍ ଅସୁସ୍ଥ ହୋଇଯାଇପାରେ। ବିଚ୍ଛେଦର ଯୋଗ ଅଲଗା ହୋଇଯିବା, ବିଚ୍ଛେଦ କିଛି ମାତ୍ରାରେ ଆସୁଛି, ତେଣୁ ଯାହା ଷ୍ଟେପ୍ ନେବେ ଭାବିଚିନ୍ତି ନେବେ। ସବୁ କ୍ଷେତ୍ରରେ ବୁଝିବା ପାଇଁ ସବୁ ଜିନିଷକୁ ଆଜି ଚେଷ୍ଟା କଲେ ବହୁ ଜିନିଷର ସମସ୍ୟାର ସମାଧାନ ହୋଇପାରିବ। ଆପଣଙ୍କର ଭାଗ୍ୟ କିନ୍ତୁ ଆପଣଙ୍କର ସହିତ ରହିଛି, ଅନେକ ଗୁଡ଼ାଏ ନେଗେଟିଭ ଜିନିଷରୁ ଆପଣଙ୍କୁ ଆଜି ସେ ବାହାର କରିନେବ। ବହୁତ ମାତ୍ରାରେ ଆଶୀର୍ବାଦ ମଧ୍ୟ ଭଗବାନଙ୍କର ରହୁଛି, କିନ୍ତୁ ସ୍ୱାସ୍ଥ୍ୟକୁ ଜଗିବେ, ଲୋନ୍ କରିବେ ନାହିଁ, କୌଣସି ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ, ଗୁରୁଜନଙ୍କୁ ସଭା ସମିତିରେ ଅପମାନ କରିବେ ନାହିଁ। ଶୁଭରଙ୍ଗ ବାଇଗଣୀ, ଶୁଭଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମହୁ ଶିବଲିଙ୍ଗର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଭାଗ୍ୟ ସାଥି ଦେବ, ଶିକ୍ଷାରେ ବହୁତ ଉନ୍ନତି ଆସିବ ଆପଣଙ୍କୁ। ଆପଣଙ୍କର ଯଦି କୌଣସି ଜ୍ୟୋତିଷ ଶାସ୍ତ୍ରରେ ଯେଉଁମାନେ ରୁଚି ରଖିଛନ୍ତି ବା ପଢ଼ାପଢ଼ି କରୁଛନ୍ତି ସେମାନଙ୍କୁ ତାଙ୍କର ଗୁରୁ ମିଳିବା ସହିତ ତାଙ୍କୁ ଭଲ ପୁସ୍ତକ ମଧ୍ୟ ଆଜି ମିଳିଯିବ। ସେହି କ୍ଷେତ୍ରରେ ସେମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ଜ୍ଞାନ ମିଳିବା ସହିତ, ଗୁରୁ ମିଳିବା ସହିତ ଚାହୁଁଥିବା ପୁସ୍ତକ ବି ସେମାନଙ୍କୁ ମିଳିଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଖାଦ୍ୟ ବହୁତ ଭଲ ମିଳିବ, ହୋଟେଲ ଯିବାଠୁ ଆରମ୍ଭ କରି ମଲ୍ରେ ସପିଂ କରିବା ପର୍ଯ୍ୟନ୍ତ ସବୁ ଜିନିଷ ଆପଣଙ୍କର ହାତ ପାହାନ୍ତାକୁ ଆସିଯିବ। ଦିନ ବେଶ୍ ଭଲ ଅଛି ଆପଣଙ୍କ ପାଇଁ, ଖୁସି ଭରପୁର ଖୁସି ମିଳିବ ଆଜି ଆପଣଙ୍କୁ। ଶିକ୍ଷାର ଉନ୍ନତି, ବହୁତ ଭଲ ମାର୍କ ଏକ୍ଜାମ୍ ଦେଇଛନ୍ତି, ଭଲ ମାର୍କ ଆସିବ, ଏକ୍ଜାମ୍ ଦେବାକୁ ଯାଇଛନ୍ତି ଭଲ କରିବେ, ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯଦି ଯାଇଛନ୍ତି ସେଥିରେ ଉତ୍ତୀର୍ଣ୍ଣ ମଧ୍ୟ ହେବେ, ନିରୋଗ ରହିବେ, ସ୍ୱାସ୍ଥ୍ୟ ଠିକ୍ ହେବ, ଋଣମୁକ୍ତ ହେବେ, ଲୋକଙ୍କର ଆଦର ସ୍ନେହ ଭଲ ପାଇବା ବଢ଼ିବ, ଯେଉଁ ଜାଗାକୁ ଯିବେ ସେ ଜାଗାରେ କେବଳ ଭଲ ପାଇବା ଏବଂ ସମ୍ମାନିତ ହେବା, ଗୁରୁଜନଙ୍କ ଠାରୁ ଶ୍ରଦ୍ଧା ମିଳିବ, ଛୋଟମାନଙ୍କ ଠାରୁ ଆଦର ଏବଂ ସମ୍ମାନ ମଧ୍ୟ ମିଳିବ। ବହୁତ ଆଜି ମୁଡ଼୍ ବି ଆପଣଙ୍କର ବହୁତ ଭଲ ରହିବ, ଯେଉଁ କାର୍ଯ୍ୟକୁ ଦିନେ ଆପଣ ଭାରି ଏଡ଼େଇ ଦେଇଥିଲେ, ଯେଉଁ ଭୁଲଟାକୁ ଭାବୁଥିଲେ ଠିକ୍ ବୋଲି ଆଜି ପ୍ରକୃତ ଜିନିଷକୁ ଆପଣ ଜାଣିପାରିବେ। ଶୁଭରଙ୍ଗ ଲାଲ, ଶୁଭଙ୍କ 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ସ୍ନାନ ଜଳରେ ଛିଲୁଣ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ମାଆଙ୍କ ଠାରୁ ସବୁକିଛି ମିଳିବ, ଯାହା ଡିମାଣ୍ଡ ସବୁ ମାଆଙ୍କ ଦ୍ୱାରା ହିଁ ଆଜି ପୂରଣ ହୋଇଯିବ। ଅର୍ଥ ମିଳିବ, ସ୍ନେହ ବି ମିଳିବ, ଯାହା ଆପଣଙ୍କର ଦରକାର ଥିଲା ଆଜି ମାଆଙ୍କୁ ମାଗନ୍ତୁ, ସବୁ ମିଳିଯିବ। କେମିତି ମାଆ ଦେବେ, ମାଆଙ୍କ ପାଖରେ ଥାଉ ନଥାଉ କିନ୍ତୁ ମାଆ ଆଜି ସବୁ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ଦେବେ, ସାହାଯ୍ୟ, ଭଲ ପାଇବା, ଶ୍ରଦ୍ଧା ସବୁକିଛି ମାଆଙ୍କ ଠାରୁ ଆଜି ମିଳିବ। ମାଆଙ୍କୁ ନେଇ ଆଜି ବହୁତ ଗର୍ବିତ, ମାଆଙ୍କ ସହିତ କୌଣସି ମନମାଳିନ୍ୟ ଥିଲା ତାହା ବି ଦୂର ହୋଇଯିବ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯଦି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି, ବ୍ୟବସାୟରେ ଉନ୍ନତି, ନୂଆ ପ୍ରମୋସନ୍, ନୂଆ କାର୍ଯ୍ୟ ଆରମ୍ଭ, ନୂତନ କାର୍ଯ୍ୟରେ ଯୋଗ ଦେବା ବା କୌଣସି ନୂଆ କାର୍ଯ୍ୟକୁ ଦାୟିତ୍ୱ ନେବା, ନୂଆ କାର୍ଯ୍ୟର ଦାୟିତ୍ୱ ନେବା, ଏସବୁ ଆପଣଙ୍କ ପାଖକୁ ଆସିଯିବ ଆଜି। ଶୁଭରଙ୍ଗ ହଳଦିଆ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଦ୍ୟର ସାହାଯ୍ୟ କରନ୍ତୁ, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟ ବହୁତ ଭଲ ରହିବ କିନ୍ତୁ ଜିଦ୍ଦି ମନୋଭାବ ମନ ଭିତରେ ରହିବ, କାହାକୁ ଆଜି କ୍ଷମା କରିବାକୁ ଚାହିଁବେ ନାହିଁ, ଅନ୍ୟର ଭୁଲକୁ ଧରିବେ, ଅନ୍ୟର ଭୁଲ ଦେଖାଯିବ, କୌଣସି ଜିନିଷକୁ ଆଜି ସନ୍ଦେହ ଦୃଷ୍ଟିରେ ନିଅନ୍ତୁ ନାହିଁ, ଏହା ଆପଣଙ୍କୁ ସମସ୍ୟାରେ ହୁଏତ ପକାଇ ଦେଇପାରେ। ଆପଣଙ୍କର ଯଦି ବ୍ଲଡ଼ ପ୍ରେସରର ସମସ୍ୟା ଥିଲା, ରାଗ କ୍ରୋଧ ଠାରୁ ଦୂରେଇ ରୁହନ୍ତୁ, ଏ ବ୍ଲଡ଼ ପ୍ରେସର ପୁଣି ସାମ୍ନାକୁ ଆସିପାରେ। କମ୍ୟୁନିକେସନ ଆଜି ବହୁତ ଭଲ ରହିବ, ଫୋନ ସୁନ୍ଦର ଫୋନ ଆପଣଙ୍କୁ ଆଜି ମିଳିବ, ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଆପଣଙ୍କୁ ଆଜି ଉପହାର ରୂପରେ ମିଳିପାରେ, ନିଜେ ଅର୍ଡ଼ର ଦେଇପାରନ୍ତି, ନିଜେ କିଣିପାରନ୍ତି। କିନ୍ତୁ କମ୍ୟୁନିକେସନ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ, ୟୁଟ୍ୟୁବର ଯଦି ହେଇଥିବେ ଆପଣଙ୍କୁ ବହୁତ ଭଲ ଫେମ୍ ମିଳିବ, ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଆପଣଙ୍କର ଯଦି ଜାଗା
किणा बिकारे लीगल समस्या चली समस्या आगक बढ़ डिस्प्यूट भितर सबकि रही आज लव लाइफ रे किसी धोखा मिल पारे। शुभ रंग धला शुभ अंक 7 40% भाग्य आपण सहित अच्छी माँ दुर्गा को आज अशोक पत्र सिंदूर लगे माँ दुर्गा अर्पण करूँ शुभफल प्राप्ति हे। कुंभ राशि अर्थ आपण पाखक बहुत आसब कार्य बहुत सफलता आपण को मिल परिश्रम धन जहाँ आपणकर अटकी आपण पाखक मिल जदि आप शिक्षा क्षेत्र में अच्छा कौन सी शिक्षा अनुष्ठान कर लेक्चर टीचर प्रोफेसर अच्छा आपण दिन बहुत भल अच्छी नूतन कार्य आरंभ आज निहाती भाव में किसी करेंगे जो कथा आपण पार्टी कहे बिना फोन रे से कथा ठीक रहा किंतु फोन द्वारा जब आप आज कथा होती सिचुएशन बिगड़ जाए दुई प्रकार सामना सामने कथा होती से कथा ठीक रु जदि फोन रे किसी कथा एपट सपट हो जगह तिक्तता झगड़ा अशांति कलह बिवाद लीगल समस्या पर्यंत लीगल कथा जाए मध्य कथा जीव तेणु फोन रे आज क्या कौन सी कथा कहते देखि चाहे कि धीर स्थिर भाव सब जिनसर गोटे बाउंड्री भीतर रही कार्य करेंगे जी फोन रो समस्या आज आपन को बहुत हरण्य पकईदेव फोन भांगी जाइपे नष्ट हो जाइपे ये किसी सिचुएसन रही लव लाइफ बहुत भल अच्छी स्वास्थ्य क्षेत्र में नर्व प्रॉब्लम किसी देखादेपे। शुभ रंग बैगणी शुभ अंक 7 50% भाग्य आपण सहित अच्छी पक्षी मान को किसी खाद्य खावाक दिंतु शुभफल प्राप्ति हे। मीन राशि बहुत भल अच्छे दिन आपण अनेक दिन थिबा अभिलाष आपणकर पूरण हेब खुशी आसीब लव लाइफ बहुत भल अच्छी संतान मानक पाखरे पाई निज खुशी अनुभव करिवे नाती नातुणी सहित बहुत सुंदर समय कटेबे होटल जिबा भल उपहार किणा मिलिबा बा किछि जिनस किणी कि आपण उपहार मध्ये आज देई पारती शिक्षा क्षेत्र रे बहुत उन्नति आसीब अटकी थिबा कार्य होइजिव व्यवसाय रु सफलता कार्यक्षेत्र रे उन्नति प्रमोशन नूतन कर्म लोक संपर्क बढ़िबा सहित राजनीति क्षेत्र रे सफलता मध्य आपणको अपेक्षा करिछि। दिन बहुत भल अछि आपणको पई मन भितर रे बहुत चिंताधारा रे परिवर्तन आसीबो अन्य को क्षमा करिबा कोनोसी जिंस रे राग न रखिबा आज हृदय बहुत क्लियर रहिबो हार्ट बहुत क्लियर कहा प्रति किसी खराब जिनस आज भाभी पारे ना आज आपण पछे केउटे कष्ट पाइबे अन्य काहाकु कष्ट देबे नाही चिंताधारा पर परिवर्तन बहुत दिन भल अच्छे आपण शुभ रंग हलदिया शुभ अंक 3 90% भाग्य आपण सहित अच्छी हलदी आज स्नान करने समय हलदी जल में पकई स्नान करूँ शुभफल प्राप्ति हे। यहाँ मेष राशि ठू मीन राशि पर्यंत व्यक्ति मान शुभाशुभ फल आज समय हो जाए भाग्य दर्शन कार्यक्रम को ये रखुच्छी विदाय नौ नमस्कार।